ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ମଣିଷ ସହ କିଭଳି ମୟୂରର ଅତି ନିବିଡ଼ ସମ୍ପର୍କ। ଜଙ୍ଗଲ ଛାଡ଼ି ଗାଁର କଂକ୍ରିଟ୍ ଦାଣ୍ଡ, ପାଚେରୀ ଓ ଘର ଅଗଣାରେ ବେଶ ଆନନ୍ଦ ମନରେ ଖେଳବୁଲ କରୁଛନ୍ତି ମୟୂର। ମଣିଷ ମୟୂରର ଏହି ସମ୍ପର୍କ ନୟାଗଡ଼ ଜିଲ୍ଲାର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳରେ ଦେଖିବାକୁ ମିଳୁଛି। ହେଲେ ମୟୂରମାନଙ୍କ ସୁରକ୍ଷା ପାଇଁ ନାହିଁ ବନ ବିଭାଗର ଆନ୍ତରିକତା, ଯାହାପାଇଁ ଜାତୀୟ ପକ୍ଷୀର ସୁରକ୍ଷା ଦିଗରେ ବାହାରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାହାଫଳରେ ଏବେ ଜିଲ୍ଲାରେ ମୟୂରମାନଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଉଛି। ଆମ ଅଞ୍ଚଳବାସୀ ମୟୂରକୁ ସୁରକ୍ଷା ଦେଇ ଆସୁଛୁ। ମୟୂରଙ୍କୁ ରକ୍ଷା କରିବା ପାଇଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କୁ ଆମେ ଅନୁରୋଧ କରୁଛୁ। ଶିକାରୀମାନେ ରାତିରେ ଆସି ଶିକାର କରୁଛନ୍ତି, ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦେଇ ବା ରୋକ ଲଗେଇଲେ ଆମେ ଗ୍ରାମବାସୀମାନେ ଉପକୃତ ହେବୁ। ଅଭୟାରଣ୍ୟ ଘୋଷଣା କଲେ ଭଲ ହୁଅନ୍ତା, ଯେହେତୁ ଆମର ପ୍ରବଳ ମାତ୍ରାରେ ଆମ ଜଙ୍ଗଲରେ ମୟୂର ଅଛନ୍ତି। ଆମର ତ ଫସଲ ବହୁତ ଉଜାଡ଼ୁଛନ୍ତି, ଧାନ ମୁଗ ବିରି ସବୁ ଖାଇଯାଉଛନ୍ତି, ହେଲେ ମଧ୍ୟ ଆମେ ତାଙ୍କୁ ସୁରକ୍ଷା ଦେଇ ଆସୁଛୁ। ମାନେ ଯେହେତୁ ଜାତୀୟ ପକ୍ଷୀ, ସୁନ୍ଦର ଦେଖିବାକୁ ମଧ୍ୟ ସୁନ୍ଦର ଲାଗୁଛି, ତେଣୁକରି ଆମେ ସଦାବେଳେ ସୁରକ୍ଷା ଦେଇ ଆସୁଛୁ, ସୁରକ୍ଷା ମଧ୍ୟ ଦେବୁ। ନୟାଗଡ଼ ଜିଲ୍ଲାର ଓସ୍ତିଆ, ବୁଢ଼ାବୁଢ଼ିଆଣୀ, ଗିରିଣ୍ଡା, ବନ୍ଧମୁଣ୍ଡା, ବାଇଶିପଲ୍ଲୀ, ନୂଆଗାଁ ଓ ଗଣିଆ ଭଳି ବିଭିନ୍ନ ଜଙ୍ଗଲ ଓ ସ୍ଥାନୀୟ ଗାଁମାନଙ୍କରେ ମୟୂରଙ୍କ ସଂଖ୍ୟା ଏବେ ଆଶାତୀତ ଭାବେ ବୃଦ୍ଧି ପାଉଛି। ନିଜ ଅଞ୍ଚଳରେ ଏହି ମୟୂରମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ, ମାତ୍ର ଜାତୀୟ ପକ୍ଷୀ ମୟୂରର ସୁରକ୍ଷା ପାଇଁ ବନ ବିଭାଗ ଦୃଷ୍ଟି ଦେଉନଥିବାରୁ ଶିକାରୀଙ୍କ କବଳରେ ପଡ଼ୁଛନ୍ତି ମୟୂର। ତେଣୁ ଏ ଦିଗରେ ମୟୂରଙ୍କ ସୁରକ୍ଷା ପାଇଁ ବନ ବିଭାଗ ସଜାଗ ହେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଦଳ ଦଳ ସଂଖ୍ୟାରେ ମୟୂର ଯାଆନ୍ତି, ଲୋକମାନେ ଠିଆ ହୁଅନ୍ତି, ଗାଡ଼ି ମଟର ଠିଆ ଅଟକେଇ ମୟୂର ଦେଖନ୍ତି। ବହୁତ ମାତ୍ରାରେ ମୟୂର ଏଠି ଅଛନ୍ତି ଆଉ ଜଙ୍ଗଲକୁ ବହୁତ ସୁନ୍ଦର ମଧ୍ୟ ସେମାନେ କରୁଛନ୍ତି। ତାଙ୍କର ଯେଉଁ ସେ ଶବ୍ଦ ମେଘ ଆସିଲା ବେଳେ ଯେଉଁ ଅଙ୍ଗଭଙ୍ଗୀ ସେମାନଙ୍କର, ଆମେ ବହୁତ ସମୟରେ ଆସୁ ଦେଖିବାକୁ, ଏଠି ଗଲାବେଳେ ଅଟକି ଯାଉ ମୟୂରଙ୍କୁ ଦେଖି ଭାରି ଖୁସି ଲାଗେ। ଓସ୍ତିଆ ଓଡ଼ଗାଁରେ ଓଳଗୟାଳ ସିଂ ପାହାଡ଼ ଅଛି, ରୁଖି ବଲରାମ ପାହାଡ଼ ଅଛି, ଏମିତି କିଛି ବିଶେଷ ରେଭିନ୍ୟୁ ଫରେଷ୍ଟ ରିଜର୍ଭ ଫରେଷ୍ଟ ଅଛନ୍ତି, ଯେଉଁ ଏରିଆରେ ତାଙ୍କର ନମ୍ବର ଡେନ୍ସିଟି ଅଧିକ ଅଛି। ତା'ର ଗୋଟେ ଅନ୍ୟଟା ବି ଥାଇପାରେ କି ସେ ଏରିଆରେ ତାଙ୍କର ହ୍ୟୁମାନ୍ ହାବିଟେସନ୍ ସାଙ୍ଗରେ ସିମ୍ବାଟିକ୍ ରିଲେସନ୍ ଅଛି, ନମ୍ବର ବଢ଼ୁଛି, ମାନେ ଏଇଟା ହେଲ୍ଦି ଇଣ୍ଡିକେଟର ଅଛି, ଫୋକସ୍ କରିକି ତାଙ୍କୁ ତା'ର ପ୍ରୋଟେକ୍ସନ୍ ବିଷୟରେ କୁହାହେଇଛି। ଗୁଡ଼ାଏ ୱାଇଲ୍ଡ ଲାଇଫ୍ ମୟୂର ଆଗେନ୍ସରେ ଯେଉଁ ହଣ୍ଟିଂ ହେଇଛି ତା'ର କେସେସ୍ ବି ଧରା ହେଇଛି। ମଣିଷ ଓ ମୟୂରଙ୍କ ନିଆରା ସମ୍ପର୍କ। ନୟାଗଡ଼ର ବିଭିନ୍ନ ଅଞ୍ଚଳରେ ମୟୂରଙ୍କ ସଂଖ୍ୟା ବୃଦ୍ଧିରେ ସହାୟକ ହେଉଥିବା ବେଳେ ସ୍ଥାନୀୟ ବନ ବିଭାଗ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଜିଲ୍ଲାରେ ଜାତୀୟ ପକ୍ଷୀଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବା ସହ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ନୟାଗଡ଼ ଜିଲ୍ଲାରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।